ଆଗକୁ ବିପଦ କି ଜାଇକା। ମାଟି ତଳେ ବିଛା ଯାଇଛି 350 କିଲୋମିଟରର ସ୍ୱେରେଜ ପାଇପ, ଖୋଳା ଯାଇଛି ବଡ଼ ବଡ଼ କୂଅ, ମାତ୍ର ପରିଚାଳନା କ୍ଷେତ୍ର ଫେଲ, ଠିକ ଭାବେ କାମ କରୁନାହିଁ ଜାଇକା ପ୍ରକଳ୍ପ। ଏପଟେ ବାରମ୍ବାର ଧସୁଛି ମାଟି, ବର୍ଷ ବର୍ଷ ଧରି ଚାଲୁଥିବା ଏହି ପ୍ରକଳ୍ପ ଏଯାଏଁ ସରିବା ନାଁ ଧରୁନି। ଏହାରି ଭିତରେ କେତେବେଳେ ମାଟି ଧସି ରାସ୍ତା ଦବିଗଲାଣି ତ କେଉଁଠି ସୃଷ୍ଟି ହେଲାଣି ବଡ଼ ବଡ଼ ଗାତ, କେତେବେଳେ କେଉଁଠି ରାସ୍ତା ଧସିବ ତାକୁ ନେଇ ଭୟରେ କଟକବାସୀ। କାମ ତ ନିମ୍ବଧନ ରହିଛି ଏତେ କିଛି ସନ୍ଦେହ ନାହିଁ, ଏବଂ ଯେହେତୁ ଆଗକୁ ପାର୍ବଣୀ ଋତୁ ଆସୁଛି ଏବଂ ବହୁତ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ମୁଁ ମଧ୍ୟ ଏଥିପାଇଁ ଯାଇଥିଲି ମ୍ୟୁନିସିପାଲ କାଉନସିଲ ମିଟିଂକୁ, ଏବଂ ମିଟିଂରେ ମଧ୍ୟ ମୁଁ ଅନୁରୋଧ କରିଛି। ତ ମ୍ୟୁନିସିପାଲିଟି କର୍ପୋରେସନର ଟେକ୍ନିକାଲ ଟିମ୍, ଜାଇକା ଟେକ୍ନିକାଲ ଟିମ୍ର ଜଏଣ୍ଟ ଭିଜିଟ୍ କଟକ ସହର ସାରା ତିଆରି ହେଉ, ଏବଂ ତାଙ୍କର ଟେଷ୍ଟିଂ ଇକ୍ୱିପମେଣ୍ଟସ୍ ନେଇକି ସେମାନେ ସବୁ ଜାଗାରେ ଟେଷ୍ଟ କରିନେବା ଉଚିତ, ଯେ ମାଟି ଯେଉଁଠି ଟାଇଟ୍ ଅଛି କେଉଁଠି ଲୁଜ୍ ଅଛି, ସେଟା ଯେଉଁଠି ଲୁଜ୍ ଥିବ ମାଟି ଦଶିବାର ସମ୍ଭାବନା ଅଛି ତାକୁ ତୁରନ୍ତ ରିପେୟାରିଂ କରିଦିଆଯାଉ। ଏଠି ଦେଖିବାକୁ ଗଲେ ଯେଉଁ କ୍ୱାଲିଟିର କାମ ହୋଇଛି ଆମେ ଅଞ୍ଚଳବାସୀ ଜମା ଏଥିରେ ସାଟିସ୍ଫେକ୍ସନ୍ ନୁହେଁ। ମେୟର ଆସିଲେ କାମ ହେଲେ ନାହିଁ, ଏଇ କାର୍ଯ୍ୟଟି ଟୋଟାଲ ତଦାରଖ ହେବା ଦରକାର। ଆମ ଏଇ ଅଞ୍ଚଳରେ ଇଏ କେବଳ ପଡ଼ିଲାନି, ଏ ଟୋଟାଲ ମେନ୍ ରୋଡ଼କୁ ଦେଖିବା ଆଗ ଛକ ପର୍ଯ୍ୟନ୍ତ ଦେଖିବେ ବହୁ ଜାଗାରେ ଏମିତି ମାନେ ରାସ୍ତା ଧସେଇ ଗଲାଣି, ଫାଟିଗଲାଣି। ସେ ଜାଇକା ରାସ୍ତା ଗୁଡ଼ିକ ଉଚ୍ଚ ପଦସ୍ଥ ଇଞ୍ଜିନିୟର ବା ଇଞ୍ଜିନିୟରିଂ କମିଟି ନେଇ ତଦାରଖ କରିବା ଦରକାର ତାଙ୍କର ସୋର୍ସ ଦ୍ୱାରା। ଜାଇକା ବାଲାଙ୍କୁ ପଚାରିଲେ ସେ ତ ତାଙ୍କ ସୋର୍ସକୁ ଭାଙ୍ଗ ଆମ କାମ ଠିକ୍ ଅଛି, ତେଣୁ CMC ସିଧାସଳଖ ତାଙ୍କ ଅଧିକାରୀଙ୍କ ଦ୍ୱାରା ସବୁ ରାସ୍ତାକୁ ଚେକ୍ କରିନେବା ଦରକାର। ଗତ ଏକ ମାସ ଭିତରେ ସହରର ତୁଳସୀପୁର ଟିଭି ସେଣ୍ଟର, ଚାଉଳିଆଗଞ୍ଜ, ଚୌଧୁରୀ ବଜାର, ତୁଳସୀପୁର ପୋଲିସ କଲୋନୀ ନିକଟ ଆଦି ଅଞ୍ଚଳରେ ମାଟି ଧସି ରାସ୍ତା ଦବିଯିବା ଘଟଣା ସହରବାସୀଙ୍କୁ ଭୟଭୀତ କରିଛି। ଅନ୍ୟପକ୍ଷରେ ଜାଇକା ଯୋଗୁଁ ସହରବାସୀ ଯନ୍ତ୍ରଣା ପାଉଥିବା କଥାକୁ ସ୍ୱୀକାର କରିଛନ୍ତି ମେୟର। ଜାଇକା ନିମ୍ନମାନର କାମ କରିଛି, ଠିକ୍ ଭାବରେ ବାଲି ଫିଲିଂ କରାଯାଇ ନାହିଁ, ଫଳରେ ବର୍ଷା ହେଲେ ରାସ୍ତା ବାରମ୍ବାର ଧସୁଛି। ଏକରେ ନିମ୍ନ ମାମଲା କାମ କହିଦେଲେ ୱାନ୍ ସାଇଡ଼ ହେଇଯିବ, ଏକରେ ଜାଇକା ଗୋଟେ ବଡ଼ ପ୍ରୋଜେକ୍ଟ, ସେମାନେ ଯେତେବେଳେ କାମ କଲାବେଳେ ବି ବିଭିନ୍ନ ଭାଇବ୍ରେସନ୍ ଦେଇ ବିଭିନ୍ନ ମେଥଡ଼ୋଲୋଜିକୁ ନେବା କଥା, ସେ କେମିତି ନେଇଛି ନା ଆମେ ଆଜି ତ କହିପାରିବାନି, କିନ୍ତୁ ଏଇ ଯେଉଁ ଜାଗାରେ ହେଉଛି ସେଥିରେ ତାଙ୍କର ଦାୟୀ ଦାୟିତ୍ୱ ଅଛି, ଆକାଉଣ୍ଟେବିଲିଟି ରହିଛି। ଆମେ ତାଙ୍କୁ ତାଗିଦ କରୁଛୁ କଠୋର ଭାଷାରେ, ତୁମେ ଚିହ୍ନଟ କର, ସିଏ ବି ପ୍ରକୃତରେ ସାଇନ୍ସ ଯାହା କହୁଛି ସେ ଚିହ୍ନଟ କେମିତି କରିବେ, ପ୍ରଭାବଟା ନ ପଡ଼ିଲେ ରୋଡ଼। ତେଣୁକରି ଆମେ ଏଣ୍ଟା ଟିମ୍ କରୁଛି, ଜାଇକାର ତ୍ରୁଟି ବିଚ୍ଛୁତି ଯେଉଁଠି ହେଉଛି କଠୋର ପଦକ୍ଷେପ, ତାଙ୍କର କାମ ସବୁ ବାତିଲ, ଏବଂ ସେମାନେ ଆକୁ ପୁରା ଦମରେ କାମ ନ କଲେ ତାଙ୍କ ଉପରେ କୌଣସି ତାଙ୍କୁ ଲୋ ପ୍ରେସର। ଚୌଧୁରୀ ବଜାର ପରେ ପୁଣି ତୁଳସୀପୁର ପୋଲିସ କଲୋନୀ ନିକଟରେ ଧସିଲା ରାସ୍ତା, କିଛିଦିନ ବ୍ୟବଧାନରେ ଏଭଳି ଘଟଣା ପୁଣି ଥରେ ଘଟିଥିବାରୁ ଭୟରେ ସହରବାସୀ। ହଜାରେ ବର୍ଷର ସହର କଟକର ସ୍ୱରେଜ ସମସ୍ୟା ଦୂର ପାଇଁ ଚାଲିଥିବା ଜାଇକା ପ୍ରକଳ୍ପ ଆଉ କେତେ ଯନ୍ତ୍ରଣା ଦେବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।